ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଲରାର ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଲା କଲରା ଆଳୁ ଭର୍ତ୍ତା। ଏହି ରେସିପିଟିକୁ ଆପଣ ବହୁତ କମ୍ ସମୟରେ ଓ କମ୍ ତେଲରେ ବନାଇ ପାରିବେ। ପଖାଳ ସହିତ ଖାଇବାକୁ ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। କଲରା ଭର୍ତ୍ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। 4ଟା କଲରାକୁ ଧୋଇ ତାର ଡେମ୍ଫକୁ କାଟି ମଝିରୁ ଏମିତି କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଚୋପା ଛଡ଼ାଇ ଦେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଧନିଆ ପତ୍ର ନେଇଛି, ଭୁର୍ସୁଙ୍ଗ ପତ୍ର ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି, 5-6ଟି ରସୁଣକୁ କାଟି ଦେଇଛି, ଗୋଟେ ଟମାଟୋକୁ ମଧ୍ୟ କାଟି ଦେଇଛି। ପ୍ରଥମେ ପ୍ରେସର କୁକରରେ କଲରା ଆଉ ଆଳୁକୁ ଦେଇ ଅଳ୍ପ ପାଣି ଦେଇଦେବା। ତାକୁ ପ୍ରେସର କୁକରରେ 4ରୁ 5ଟି ହ୍ୱିସିଲ୍ ଦେଇ ସିଝେଇ ଦେବା। କଲରା ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ତାର ମଞ୍ଜିକୁ ଏମିତି ବାହାର କରିଦେବା। ତାକୁ ଭଲ ଭାବେ ଚକଟି ଦେବା। କଲରା ଆଉ ଆଳୁ ଭଲ ଭାବେ ଚକଟି ହୋଇଗଲା। ବର୍ତ୍ତମାନ ତାକୁ ଛୁଙ୍କ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ 1 ସ୍ପୁନ୍ ସୋରିଷ ପକାଇବା। 1 ସ୍ପୁନ୍ ଜିରା ପକାଇବା। ସୋରିଷ ଓ ଜିରା ଟିକେ ଫୁଟିଗଲେ ସେଥିରେ କଟା ରସୁଣକୁ ପକାଇବା। କଟା କଞ୍ଚା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇବା। ତାକୁ ଟିକେ ଭାଜିବା। ବର୍ତ୍ତମାନ କଟା ପିଆଜକୁ ପକାଇ ଭାଜିବା। ଗୋଟେ ସ୍ପୁନ୍ ବିରି ଡାଲିକୁ ପକାଇ ଭାଜିଦେବା। ଟିକେ ଭାଜି ହୋଇଗଲା ପରେ ଭୁର୍ସୁଙ୍ଗ ପତ୍ରକୁ ପକାଇଦେବା। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ କଟା ଟମାଟୋକୁ ପକାଇ ତାକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ସବୁ ଭାଜି ହୋଇଗଲା। ବର୍ତ୍ତମାନ କଲରା ଆଉ ଆଳୁ ଚକଟାକୁ ପକାଇ ତାକୁ ଭଲ ଭାବେ ମିକ୍ସ କରିଦେବା। ପିଆଜ ମସଲା ସହିତ କଲରା ଆଉ ଆଳୁ ଚକଟାକୁ ଭଲ ଭାବେ ମିକ୍ସ କରିଦେବା। 1 ସ୍ପୁନ୍ ପାଣିକୁ ଦେଇଦେବା। ତାକୁ କଭର କରି 1 ମିନିଟ୍ ପାଇଁ ଛାଡ଼ିଦେବା। କଲରା ଆଉ ଆଳୁ ଭର୍ତ୍ତା ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଧନିଆ ପତ୍ର ଉପରେ ଗାର୍ନିସିଂ କରିଦେବା। ପ୍ରସ୍ତୁତ ହୋଇଗଲା ଆମର କଲରା ଆଉ ଆଳୁର ଭର୍ତ୍ତା। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।